ଆଜି ରାସ୍ତାରେ ଯାଉଥିବା ବେଳେ ଜଣେ ଦୁଃଖୀ ବୃଦ୍ଧା ମାଆଙ୍କୁ ଦେଖିଲି। ମନ କହିଲା ତାଙ୍କ ପାଖକୁ ଯାଇ ଟିକେ କଥା ହେବି। ମୁଁ ପଚାରିଲି, ମାଉସୀ କିଛି ଖାଇବେ କି? ବୃଦ୍ଧା ମା ଜଣକ ହସି କହିଦେଲେ, ନାଇଁରେ ବାବୁ, ମୁଁ ପଖାଳ ଖାଇଛି, ମୋତେ କିଛି ଟଙ୍କା ଦେ। ସେଇ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ମୁଁ କୌଣସି ପ୍ରଶ୍ନ ନ କରି ମୋ ସାମର୍ଥ୍ୟ ଅନୁସାରେ କିଛି ଟଙ୍କା ତାଙ୍କ ହାତରେ ଦେଲି। ସେହି ମୁହୂର୍ତ୍ତରେ ତାଙ୍କ ମୁହଁରେ ଯେଉଁ ଖୁସିର ହସ ଦେଖିଲି ନା, ସେହି ହସ ମୋ ପାଇଁ କୌଣସି ଧନ ସମ୍ପତ୍ତି ଠାରୁ ବହୁତ ବଡ଼ ଥିଲା। କେବେ କେବେ ଆମ ଛୋଟିଆ ସାହାଯ୍ୟ କାହାର ଜୀବନରେ ବଡ଼ ଆଶା ହୋଇଯାଏ। ମଣିଷ ହୋଇ ମଣିଷର ଦୁଃଖ ବୁଝିବା ହିଁ ସବୁଠାରୁ ବଡ଼ ମାନବତା।